ଉପଦ୍ରବରେ ଧାନ ଫସଲ ନଷ୍ଟ। ପଦମପୁର ଅଞ୍ଚଳରେ ହାତୀ ଉପଦ୍ରବ ଧୀରେ ଧୀରେ ବଢ଼ିବାକୁ ଲାଗିବା ସହିତ ଏବେ ଏହା ପାଇକମାଲ ଅଞ୍ଚଳକୁ ଗତି କଲାଣି। ବାରମ୍ବାର ହାତୀ ଉପଦ୍ରବରେ ଧନଜୀବନ ନଷ୍ଟ ହେବା ସହ ଚାଷଜମି ଉଜୁଡ଼ି ଯାଉଥିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହେଲା ପରେ ମଧ୍ୟ ଏହା ଉପରେ ଠୋସ୍ କଦମ ଜଙ୍ଗଲ ବିଭାଗ ନ ନେବା ଫଳରେ ଜନ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ବିଗତ ତିନି ଦିନ ହେବ ନୃସିଂହନାଥ ରେଞ୍ଜ ଅଞ୍ଚଳରେ ଦୁଇଟି ହାତୀଙ୍କ ଦୌରାତ୍ମ ବଢ଼ିବାରେ ଲାଗିଛି, ଯାହାଫଳରେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ ଧନଜୀବନ ଓ ଫସଲ ନଷ୍ଟ ହେବାରେ ଲାଗିଛି। ଏହା ଜାଣି ବନ ବିଭାଗ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିବାରୁ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। ବରଗଡରୁ ବ୍ୟୁରୋ ହେଡ୍ କୁନୁ ସାଇଙ୍କ ରିପୋର୍ଟ, ଏସ୍ ବି ଏନ୍ ନ୍ୟୁଜ।